ঠিক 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 কথা শুনে গেলে ମୋ ଭାଗ୍ୟ ବଦଳେଇ ଯିବ। ଆରେ ବାବୁ ମୁଁ ଧର ତୋ ଚାପୁଡି ଦେଲେ ମୋ ସୌଭାଗ୍ୟର ଡେରା ଲାଗିଯିବ। ତ ନାରୀ ଟୁକୁଟୁ ଓଠ ସହିତ ମୋ ଓଠ ମିଶିଗଲେ ମୋ ଭାଗ୍ୟ ଆକାଶରେ ଉଡ଼ିବା ଆରମ୍ଭ ହେଇଯିବ। ଆଉ ତୋର ଭୋକିଲା ଦେହଟାକୁ ଉପଭୋଗ କରି ସାରିବା ପରେ ମୋ ଭାଗ୍ୟର ଦରୱାଜାଟା ଖୋଲିଗଲା ବୋଲି ଜାଣେ। ସେଇ ହବ ମୋର ଭାଗ୍ୟ, ସେଇ ହବ ମୋର ମୁକ୍ତି। ମୁକ୍ତି ନୁହେଁ ରାକ୍ଷସ ନର୍କ ଭାଗବତ। ତତେ ପାଇବା ପାଇଁ ନର୍କ ଠାରୁ ଆହୁରି ନିଷ୍ଠୁର ଜାଗାକୁ ଯିବା ପାଇଁ ପଛେଇ ଯିବିନି। କାହିଁକି ଶୈଳ ପ୍ରତାରଣା ତୋ ରୂପ ମତେ ପାଗଳ କରିଦେଇଛି। ନାରୀର ରୂପ ପାଖରେ ଦେବତା ମଣିଷ ଯକ୍ଷ ରାକ୍ଷସ ସବୁ ହାର ମାନିଛନ୍ତି। ଆଉ ମୁଁ ତ ଅଭିଆଣୀ ଟୋକା। ତୁ ଅଭିଆଣୀ ହେଇପାରୁ କିନ୍ତୁ ମୁଁ ବି ଭାଇ ମୋ ସ୍ୱାମୀ ଅଛନ୍ତି। ମାର କରୁଛ ସ୍ୱାମୀକୁ। ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଭଲରେ ମୁଠେ ଖାଇବାକୁ ଦେଇପାରେନି, ଭଲରେ ପିନ୍ଧେଇବାକୁ ଦେଇପାରେନି, ସେଇଟା କି ସ୍ୱାମୀ? ମୋ ପାଖରେ ଅଚଳାଚଳ ସମ୍ପତ୍ତି ଟଙ୍କା ସୁନାରେ ମୁଁ ତୋତେ ପୋତି ପକାଇବି। ଏ ଏରିଆ ଛାଡ଼ି ଆଉ ଗୋଟେ ନୂଆ ଏରିଆକୁ ନେଇଯିବି। ସେଠି ହସିବା, ନାଚିବା, ମୌଜ କରିବା, ନୂଆ ସଂସାର କରିବା। ମୁଁ ତୋତେ ହୃଦୟ ଦେଇ ଭଲ ପାଏ। ଏ ବାହୁବଳି ଶ୍ରୀରାମର ତୁ ହବୁ ସୀତା। ଶ୍ରୀରାମ ନୁହେଁ, ତୁ ଗୋଟେ ମାୟାବୀ ରାବଣ। ତୁ ମାୟାବୀ ରାବଣ। এই নিঘঞ্চ জঙ্গল ভিতরে করিবি ମୋ ସୀତା ହରଣ।